ଆମେ ଆସିଥିଲୁ ଭୈରବସିଂହପୁର ଅଞ୍ଚଳର ଯେଉଁ ପାଞ୍ଚ ଗୋଟି ପଞ୍ଚାୟତ ଇରିଗେସନ୍ ହେଇଛି ତେଲେଙ୍ଗିରି ମାଧ୍ୟମରେ। ଟୋଟାଲି ହେଉଛି 4300 ହେକ୍ଟର ଜମିରେ ଆମର ଜଳସେଚନ ହେଇଛି। ଆମର ପ୍ରମୁଖ ଦାବି ରହିଲା ଚାଷୀମାନଙ୍କର, ଏଇ ଚାଷୀ କୂଳର ବର୍ତ୍ତମାନ ଆମର ରବି ଯେଉଁ ଚାଷ ହେଇଛି, ସେ ରବି ଚାଷରେ ଅନଲାଇନ୍ କିପରି ପଞ୍ଜୀକରଣ ହୋଇପାରିବ ଚାଷୀମାନଙ୍କର, ତାହା ହେଉଛି ଆମର ମୁଖ୍ୟ ଦାବି। ଆମ୍ଭେ ଜିଲ୍ଲାପାଳଙ୍କୁ ଜଣାଇଲୁ ଏବଂ ଜିଲ୍ଲାପାଳ ଉଦାର ହୃଦୟରେ ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଉପଜିଲ୍ଲାପାଳକୁ ମଧ୍ୟ ଆମର ଦାବି ଜଣାଇଲୁ ଏବଂ ସେ ମଧ୍ୟ ଆମକୁ ଜଣାଇଛନ୍ତି ଏହା ଉପରେ ଯାହା ବି ବ୍ୟବସ୍ଥା ହୋଇପାରିବ ତାହା ମୁଁ କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମର ପ୍ରଶାସନ ନିକଟରେ ଏତିକି ଦାବି ରହିଲା, ଏ ଯେଉଁ ନିରୀହ ଚାଷୀମାନେ ଅଛନ୍ତି, ଆମର 10,000 ହେକ୍ଟର ଚାଷ କରିକି ସେମାନେ ଆଜି ଯେଉଁ ଧାନ ଚାଷ ବିକ୍ରି ଠାରୁ ବଞ୍ଚିତ ହେଉଛନ୍ତି, ତାର କିପରି ସୁବ୍ୟବସ୍ଥା ହୋଇପାରିବ, ଏତିକି ଆମର ଦାବି ରହିଲା। ବିଶେଷ କରି ପାଞ୍ଚଗଡ଼ି ପଞ୍ଚାୟତରେ ଆମର ଅନେକ ଚାଷୀ ଧାନ ଚାଷ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଦେଖିଲା ବେଳକୁ ଧାନ ଚାଷ ଯେଉଁ କରିଛନ୍ତି ଚାଷୀ ତା'ର ରେଜିଷ୍ଟ୍ରେସନ ହୋଇପାରୁନାହିଁ। ତେଣୁ ଆମେ ଆସିଥିଲୁ, ରେଜିଷ୍ଟ୍ରେସନ କରନ୍ତୁ ଏବଂ ପ୍ରକୃମେଣ୍ଟରେ ଆକୁ ସାମିଲ କରାଯାଉ। କ'ଣ କହିଲେ ଆଜି କଲେକ୍ଟର ମିଶିଥିଲୁ, ତାପରେ କଲେକ୍ଟର ଆମ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ସବ୍ କଲେକ୍ଟର ସାର୍ଙ୍କୁ ମିଶିଥିଲୁ, ସେ ବି ତାଙ୍କ ତତ୍ପରଧାନରେ ଯାହା ଅଛି ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଆମର ତିନିଗୋଟି ଦାବି ଥିଲା, ଦ୍ୱିତୀୟତଃ ଥିଲା RMC ୟାର୍ଡ଼। ଆପଣମାନେ ଦେଖୁଥିବେ କୋରାପୁଟ ଜିଲ୍ଲାର ପ୍ରତି ପ୍ରକ୍ୟୁରମେଣ୍ଟ ସେଣ୍ଟରରେ ଆଜି RMC ଥ୍ରୁରୁ ଯେଉଁ ସୁବିଧା ଦେବା କଥା ପୁରା ଜିରୋ। ସେମାନେ ଗୋଟିଏ ଛୋଟିଆ ଛୋଟିଆ ଛାମୁଣ୍ଡିଆ କରି ଦେଇକରି ଏଠାରୁ କୋଟି କୋଟି ଟଙ୍କା ହେରଫେର କରୁଛନ୍ତି। ତେଣୁ ଆମେ କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସବ୍ କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଯେଭଳି ଯୁଦ୍ଧକାଳୀନ ଭିତ୍ତିରେ ଆମର ଚାଷୀଙ୍କ ସୁବିଧା ପାଇଁ ପ୍ରତି ପ୍ରକ୍ୟୁରମେଣ୍ଟ ସେଣ୍ଟରରେ ଇନଫ୍ରାଷ୍ଟ୍ରକ୍ଚର କରାଯାଉ, ବିଶେଷ କରି 5,000 କ୍ୱିଣ୍ଟାଲ ଧାନ ଯେଭଳି ସେଠି ରହିବ ଏବଂ ଚାଷୀମାନଙ୍କ ପାଇଁ ପାଣିର ସୁବିଧା, ଟଏଲେଟ୍ ସୁବିଧା ଏବଂ ଚାଷୀଙ୍କୁ ରେଷ୍ଟ ପାଇଁ ସେମାନଙ୍କୁ ଯାବତୀୟ ସୁବିଧା ଦିଆଯାଉ। RMCରୁ ଆମେ 2 ମଣ୍ଡିଟା ଟେକ କରିବା ପାଇଁ ଚିନ୍ତା କରିଥିଲୁ, ଯେଉଁଟାକି ଫାମ୍ପୁଣି ଆଉ ଗୋଟେ ତାରଘଟାଟା। ସେଇଟା ଯେହେତୁ ସେଇଟା ଆମର ଏଷ୍ଟିମେଟ୍ଟା ଯେଉଁଟା ଅନଲାଇନ୍ରେ ଆଜିକାଲି ଯେଉଁ ଟେଣ୍ଡର ହେଉଛି ସେଇ ଅନୁସାରେ କରାହେଇଥିଲା, କିନ୍ତୁ ଏବେ ଆମର ଯେଉଁ କୋଡ଼ଫୋଡ଼ଟା ଯେତେବେଳେ ଯେଉଁ ପିଆରେ ଇଲେକ୍ସନ୍ ପାଇଁ ଲାଗିଗଲା ଏବଂ ଏବେ ବର୍ତ୍ତମାନ ଆଉଥରେ ପୁଣି ମ୍ୟୁନିସିପାଲିଟି ବି ନାହିଁ, ଯାହାଫଳରେ ସେ ଯେଉଁ ଅସାମ ବୋର୍ଡ଼ର ଯିଏ ଆମର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଯିଏ ଅଛନ୍ତି ସେମାନେ ଆଉ ସେଇଟାକୁ କରିପାରିନାହାନ୍ତି, ଯାହାଫଳରେ ସେଇଟା ଆମେ ଟେକ୍ଅପ୍ କରିପାରିନୁ ସେଇଟା। କିନ୍ତୁ ଏବେ ଏ ଯେଉଁ କୋଡ଼ଫୋଡ଼ଟା ଯେଉଁ ଆମର ପଞ୍ଚାୟତ ଲେଭେଲ୍ରେ ଯେଉଁଟାକୁ ଉଠିଯାଇଛି ଏବଂ ଏଇଟା ଇଲେକ୍ସନ୍ ସରୁ ସରୁ ପୁଣି ଆଉଥରେ ଟେଣ୍ଡର ଡାକିକି ସେଇଟାକୁ 2 ଏ ବର୍ଷ ଟେକ୍ଅପ୍ କରିବା ପାଇଁ ଆମେ ସ୍ଥିର କରିଛୁ।